ମାତ୍ର 5-7 ଟଙ୍କାରେ ମଟନ ଆଉ ଚିକେନର ମଜା ନେବାକୁ ଚାହୁଁଛନ୍ତି କି? ସେ ପୁଣି ଆମ କିଶୋରମାନଙ୍କ ହାତରୁ, ତେବେ ଚାଲନ୍ତୁ ଯିବା। ଟେଷ୍ଟ ପୁରା ୱଣ୍ଡରଫୁଲ, କ'ଣ କହିବି ମାନେ ଆଉ କହି ହେବ ନାହିଁ, ଟେଷ୍ଟ ବଢ଼ିଆ ଟେଷ୍ଟ। ଭାଇଙ୍କର ସ୍ୱାଦ ତ ନିଆରା, କିନ୍ତୁ ଆପଣ ଖାଇଲେ ଜାଣିବେ। କମ୍ ପଇସାରେ ପେଟ ପୂଜା, ଟଙ୍କା ଟଙ୍କା ଖାଇବା ଆଉ। ଆପଣ ଆମର କଟକର କିଶୋର ଭାଇନା, ଏଇଠି ଅଛନ୍ତି ଆମର କିଶୋର ଭାଇନା। ତ ଭାଇନା କ'ଣ କ'ଣ ସବୁ ଆପଣ ବନଉଛନ୍ତି, 5 ଟଙ୍କା ଆପଣ ଦେଉଛନ୍ତି? ଚିକେନ ଚପ୍, ଅଣ୍ଡା ଚପ୍, ଚିଙ୍ଗୁଡ଼ି ଚପ୍, କଲିଜା ଚପ୍, କରାଟ ଚପ୍, ଆଚ୍ଛା ସୁପ୍ ବି ହେଉଛି। ସୁପ୍ଟା କେତେ ଟଙ୍କା ନେଉଛନ୍ତି? 10 ଟଙ୍କା ଚିକେନ ସୁପ୍। ମାତ୍ର 10 ଟଙ୍କାର ସୁପ୍? ମାତ୍ର 10। ଆରେ ବାହ। ଆଚ୍ଛା ଏଇ ଦୋକାନ କେବେଠୁ ହେଲାଣି ଆପଣଙ୍କର? ହେଇଗଲାଣି 1.5 ବର୍ଷ ହେଲାଣି। କିଶୋର ଭାଇନା ତାଙ୍କର ସବୁ ଜିନିଷ ରେଡି କରି ନେଇ ଆସିଛନ୍ତି। ଏଠି ସବୁ କି ଚପ୍ ଅଛି? ଏଇଟା ହେଲା ଚିକେନ, ଆଚ୍ଛା ଏଇଟା ଅଣ୍ଡା, ଆଚ୍ଛା ଏଇଟା ଚୁଙ୍ଗୁଡ଼ି, ଆଚ୍ଛା ଏପଟେ ଚୁଙ୍ଗୁଡ଼ି ଅଛି, ଆଚ୍ଛା କଲିଜା, ଏଇଟା କଲିଜା, ଆଚ୍ଛା ଏପଟଟା କିଏ ବି ସେଇ ଅଣ୍ଡା, ଅଣ୍ଡା ନାହିଁ, ଆଚ୍ଛା କରାଟା ହେଇନି ଆଉ, କରାଟଟା ଆଜି କରାଟା ମଟନ ଆଉ କର ହେଇନି ଆଜି ଆଉ। ଆଚ୍ଛା ଆପଣ ଆମର କଟକର କିଶୋର ଭାଇନା, ଦେଖିକି ହୁଏ। ସେ ଆମ ମାଲିକ ଭାଇ ଜଣ କରନ୍ତି, ସେଠି ମୁଁ ଯାଏ ଖାଇବାକୁ, ତା ଭିତରେ ଦେଖିକି ନା ଆଗେ ଆଣି ଘରେ ବନେଇଲି, ନିଜେ 2-4 ଥର କରିକି ଖାଇକି ଟେଷ୍ଟ କଲି, ତାପରେ ଦୋକାନ ଆରମ୍ଭ କଲି। ଆରମ୍ଭ ହେଲା ତାପରେ? ଆଜ୍ଞା। ଆଚ୍ଛା ସବୁଦିନ କ'ଣ ହେଉଛି ନା ଦୋକାନ ନା କେମିତି? କେବଳ ସୋମବାର ସଂକ୍ରାନ୍ତି ଦିନ ବନ୍ଦ, ଆଉ ସବୁଦିନ ଖୋଲା। ଆଚ୍ଛା ଏଇଠି ଦେଖନ୍ତୁ ଆମର ଚିକେନ ସୁପ୍ ବସିଛି, ଗରମ ଚାଲିଛି, ଇଏ ମାତ୍ର 10 ଟଙ୍କାରେ ଆପଣଙ୍କୁ ଚିକେନ ସୁପ୍ ମିଳିବ। ଚିକେନ ସୁପ୍ ବି ଟ୍ରାଏ କରିବା ଆଜି, ମାନେ ବାହାରେ ଚିକେନ ସୁପ୍ 20 ଟଙ୍କା 25 ଟଙ୍କା 30 ଟଙ୍କା ନେଉଛନ୍ତି, ମାତ୍ର 10 ଟଙ୍କାରେ ଆପଣ ଚିକେନ ସୁପ୍ ମିଳିବ, ଗରମ ଗରମ ସୁପ୍, ରେଡ଼ି ପୁରା। ସେମିତି ବେପାର ଏଇ ସାହି ଭିତରେ ହଉନାହିଁ, ଆଉ ସେଇଥିପାଇଁ କି ଇଏ 5 ଟଙ୍କା, ସିଏ ଗୋଟାକ 7 ଟଙ୍କା। ଆଚ୍ଛା ଆଚ୍ଛା। ଆଉ ନ ଚାଲିଲା ବେଳକୁ ବେଳେ ବେଳେ ମଝିରେ ମଝିରେ କରିଦିଏ ଆଉ ମଟନ ଚପ୍ଟା। ମଟନ ଚପ୍ଟା 7 ଟଙ୍କିଆ ମଟନ ଚପ୍ ଆପଣଙ୍କର? ଆଚ୍ଛା ଭିଡ଼ିଓ ଭିଡ଼ିଓ ଭାଇରାଲ ହେଲେ ଲୋକମାନେ ଆସିଲେ ଆଗକୁ ବଢ଼େଇ ଦେବି, ଚଲେଇବେ ମଟନ ଚପ୍ ଆଉ ରେଗୁଲାର ହବ ସେଇଟା। କିଶୋର ଭାଇନାଙ୍କ 7 ଟଙ୍କିଆ ମଟନ ଖାଇବାକୁ ଚାହୁଁଛନ୍ତି, ଆସିକି ଆପଣ ଏଠି ପହଞ୍ଚି ପାରିବେ। ଟିକେ କାକୁଡ଼ି ଟିକେ ଦିଆହେଉଛି, ଲୁଣ ଟିକେ ପଡ଼ୁଛି, ସସ୍ ଫସ୍ କିଛି ନାହିଁ ବୋଧେ? ନାହିଁ, ସସ୍ ଅଛି? ନାହିଁ, ସସ୍ ବି ଅଛି। ଆଚ୍ଛା ଏଇଟା କେଉଁ ସସ୍ ଆମର? ଏଇଟା ଗୋଟେ ମିକ୍ସ ଅଛି, ଖଟା ଫଟା ପଡ଼ି ମିକ୍ସ ହେଇଯିବ ନା? ଖଟା ରାଗ, ଆଚ୍ଛା ଖଟା ରାଗ ପୋଦିନା ପଡ଼ି ପୁରା ଗୋଟେ ମିକ୍ସ ସସ୍ ଟା, ସବୁ ଜିନିଷ ଘରେ ବନା ହେଉଛି। କେତେବେଳେ ଆରମ୍ଭ ହେଇଯାଉଛି? ଏଇ 6:30 ବେଳକୁ ଆରମ୍ଭ ହେଉଛି। 6:30 ବେଳେ ଆରମ୍ଭ? ଆମର ଲୋକେସନ ଏଠି କହିଦେବେ? ଏ ତ ଜୋବ୍ରା ନୂଆସାହି, ଆମର ମାଉସୀ ମା ମଣ୍ଡପ। ସୁପ୍ ତ ବହୁତ ପିଇଛି, କିନ୍ତୁ ଏମିତି 10 ଟଙ୍କାରେ ଏତେ ଟେଷ୍ଟି ସୁପ୍ ମୁଁ ପିଇନି। ଭାଇଙ୍କ ପାଖରେ ମୁଁ ଖାଇଛି ଚିଙ୍ଗୁଡ଼ି ଚପ୍ ଖାଇଛି, ଚିକେନ ଚପ୍ ଖାଇଛି, ଆଉ ଆଜି ବି ଅର୍ଡ଼ର ଦେଇଛି, 40 ଚିକେନ ଚପ୍ ଦେଇଛି, 20 ଅଣ୍ଡା ଚପ୍ ଦେଇଛି ଅର୍ଡ଼ର ଭାଇଙ୍କ ପାଖରେ ସବୁ, ଆଉ ରେଟ୍ ବି ଠିକ୍ ଠାକ୍। ଏମିତିଆ ରେଟ୍ରେ ଆପଣ କେଉଁଠି ପାଇବେ? 5-10 ଟଙ୍କା ଆଜିକାଲି ଦୁନିଆରେ ନାହିଁ, 5-5 ର ମୂଲ୍ୟ ନାହିଁ କି 10 ର ମୂଲ୍ୟ ନାହିଁ, ତେଣୁ ତା ଭିତରେ ଆମକୁ 5-10 ର ମଜା ବି ଆମେ ପାଉଛୁ ଭାଇଙ୍କଠୁ। ଟେଷ୍ଟ ପୁରା ୱଣ୍ଡରଫୁଲ, 5 ଟଙ୍କା ହିସାବରେ ଠିକ୍ ଅଛି, ମୋର ଦ୍ୟାନ୍ ବେଷ୍ଟ। ପ୍ରାୟ ଜାଗାରେ ଟଙ୍କା ମିଳିଲେ ଚିକେନ ଖୋଜିଲେ ମିଳିବନି, ଏଠି ସବୁ ଚିକେନ ହେଲେ ଚିକେନ ଖୋଜିଲେ, ମଟନ ହେଲେ ମଟନ ମିଳିବ, ଅଣ୍ଡାରେ ଅଣ୍ଡା ମିଳିବ, ଆଉ ଟେଷ୍ଟ ଇଜ୍ ବ୍ୟୁଟିଫୁଲ, ଭେରି ବ୍ୟୁଟିଫୁଲ। ଗୋପାଳ ସୁପ୍, ହଟ୍ ସୁପ୍, ଯାହା କୁହନ୍ତି ହଟ୍ ସୁପ୍। ପଇସା ହିସାବରେ କେମିତି? ପଇସା ହିସାବରେ ଗୋଟେ ପଇସା ବସୁଲ ପୁରା, 10 ଟଙ୍କା ମାର୍କେଟରେ କିଛି ନୁହଁ, ତା ଦେହରେ ଗ୍ଲାସ୍ ଗୋଟେ ଦେବା, ତା ଦେହରେ ପରିଶ୍ରମ କରିବା, ସୁପ୍ 10 ଟଙ୍କାରେ ଦେବା, ପେଟ ପୂଜା, କମ୍ ପଇସାରେ ପେଟ ପୂଜା, ଟଙ୍କା ଟଙ୍କା ଖାଇବା ଆଉ। ଭାଇଙ୍କର ସ୍ୱାଦ ତ ନିଆରା, ଆଉ ସବୁବେଳେ ସୁଯୋଗ ମିଳେନି, 8 ବେଳକୁ ଆସିଲା ବେଳକୁ ନଥାଏ। ଏତେ ଭଲ କ୍ୱାଲିଟି ଭାଇ କରୁଛନ୍ତି, ଆପଣ ବାହାର ଜାଗାର ତୁଳନା କରିବେ, ଭାଇଙ୍କ କ୍ୱାଲିଟି ତାଠୁ ନିଆରା, କିନ୍ତୁ ଆପଣ ଖାଇଲେ ଜାଣିବେ। ଆଚ୍ଛା, ଖାଲି କହିଦେଲେ ତ ହେବନି, ମୁଁ ଖାଉଛି ମୁଁ କହିଦେଲେ ହେବନି। ଆଜ୍ଞା, ଆପଣ ଏଠିକି ଆସିବେ, ପହଞ୍ଚିବେ ଭାଇଙ୍କ ଦୋକାନ ଆମର ନୂଆସାହିରେ, ନୂଆସାହିରେ ଯେଉଁଠି ପଚାରିଲେ ଆପଣଙ୍କୁ କହିଦେବେ, ପଡ଼ିଆ ପାଖରେ ଭାଇଙ୍କ ଦୋକାନ। ଆଉ ଏଇଠି ଆପଣ ଆସିକି ନିଜେ ଖାଇଲେ ଆପଣ ନିଜେ ଜାଣିପାରିବେ ଜିନିଷର କ୍ୱାଲିଟି କ'ଣ। କିଶୋର ଭାଇନାଙ୍କର ଯେଉଁ 5 ଟଙ୍କିଆ ଚପ୍ ଅଛି, ଚିକେନ ଚପ୍, ଅଣ୍ଡା ଚପ୍, ଚିଙ୍ଗୁଡ଼ି ଚପ୍, କଲିଜା କରାଟ ଚପ୍, ମୁଁ ଆଣିଛି ଏବେ ମୁଁ ଖାଇବି ଚିଙ୍ଗୁଡ଼ି ଚପ୍ ଆଉ କଲିଜା ଚପ୍, ଭାଇନା ଖାଇକି ଟ୍ରାଏ କରିବେ, ବାକି ଅଣ୍ଡା ଚପ୍ ଆଉ ଚିକେନ ଚପ୍ ଟ୍ରାଏ କରିବା କ'ଣ କେମିତି ଅଛି। ଏ ପ୍ଲେଟ୍ଟା ହେଉଛି 20 ଟଙ୍କା, 4 ରହିବ, ସାଇଡ଼୍ରେ କାକୁଡ଼ି ଆଉ ଗୋଟେ ଚଟନି ରହିବ, ସ୍ପେଶାଲ ଚଟନି ବନା ହେଉଛି ଆଉ, ସ୍ପେଶାଲ ଚଟନି ସେ ନିଜେ ବନାଉଛନ୍ତି। ସାଇଜ୍ ଦେଖନ୍ତୁ 5 ଟଙ୍କାରେ ତ ଏଇ ସାଇଜ୍, ଆଉ ଟିକିଏ ଗୋଲ ବରାଟା ମିଳୁଛି 5 ଟଙ୍କା, ତା ଭିତରେ ଆପଣଙ୍କୁ ଆଇଁଷ ଖାଇବାକୁ ମିଳୁଛି 5 ଟଙ୍କା ଭିତରେ ଫାଷ୍ଟ ବାଇଟ୍। ଉପରେ କ୍ରଞ୍ଚି ଅଛି, ମସଲା ମସଲା ପୁରେଇକି
ଷ୍ଟପିଂଟା ବି ଭଲ ଦେଇଛନ୍ତି। ତା ସହିତ ଚିକେନ୍ ଆପଣଙ୍କୁ ମିଳିଯିବ, ବହୁତ ଜାଗାରେ ଆପଣ ଖାଇଦେବେ। ବହୁତ ସାରା ଫେମସ୍ ଲୋକ ଅଛନ୍ତି କଟକରେ ଯେଉଁମାନେ କି ଚିକେନ୍ ଚପ୍, ଚିଙ୍ଗୁଡ଼ି ଚପ୍ ନାଁରେ କେବଳ କିଛି ତ ଦେଉନାହାନ୍ତି କହିବାକୁ ଗଲେ। ଏଠି କିନ୍ତୁ ଆପଣ ପ୍ରପର୍ଲି ପାଇଯିବେ, ଚିକେନ୍ ପିସ୍ ହଉ ଚିଙ୍ଗୁଡ଼ି ପିସ୍ ହଉ ପାଇଯିବେ। ହେଉଛି କଲିଜା ଚପ୍, ଟେଷ୍ଟ ବହୁତ ବଢ଼ିଆ, ମାତ୍ର 5 ଟଙ୍କାରେ। ଏଇ ଜିନିଷକୁ ଲୋକ 10 ଟଙ୍କା ଲେଖା ନେଉଛନ୍ତି। ଆପଣ 5 ଟଙ୍କାରେ ପାଇବେ, ଆଇଁଷ ଖାଇପାରିବେ ଆରାମରେ। ଗୋଟେ ପ୍ଲେଟ୍ 20 ଟଙ୍କା ସଫିସିଏଣ୍ଟ ଗୋଟେ। ଆଉ ଏଇଟା ହେଲା ଚିଙ୍ଗୁଡ଼ି ଚପ୍, ଚିଙ୍ଗୁଡ଼ି ଅଛି ଦେଖନ୍ତୁ, ଜଣା ପଡ଼ୁଛି ଦେଖନ୍ତୁ। ଗୋଟେ ପିସ୍ ଚିଙ୍ଗୁଡ଼ି ରହୁଛି, ଏଇ ସାଇଜ୍ ଚିଙ୍ଗୁଡ଼ି ଗୋଟେ ପିସ୍ ମସଲା ଦେଖିବ, ଚିଙ୍ଗୁଡ଼ା ପୁରା କଷା ହେଇକି ତାକୁ ଦିଆହେଉଛି ଭିତରେ ନାଇଁ, ମସଲା ମସଲା ଦିଆହେଇକି ଆଳୁ ଆଉ ଚିଙ୍ଗୁଡ଼ିର ଷପିଂ ଦିଆହେଇଛି ମସଲାରେ। ତାପରେ କର୍ଣ୍ଣଫ୍ଲୋର୍ରେ ଗୋଳେଇକି ଛାଡ଼ୁଛନ୍ତି, ପୁରା କ୍ରଞ୍ଚି କ୍ରଞ୍ଚି ଭିତରେ ଟେଷ୍ଟ ରେଡ଼ି। ଭାଇନାଙ୍କୁ ମୁଁ ଅଳ୍ପ ଦେଲି, ମୁଁ ଟିକିଏ ଅଧିକା ନେଇ ଆସିଛି ନା, ଭାଇନା ସବୁବେଳେ ଖାଉଛନ୍ତି ମଟନ ଖାଇ ଧୂଆଁ କରୁଛନ୍ତି, ମୁଁ ସେଠି ଅଧିକ ଦାମ ଆଜି ମୁଁ ନେଇଯାଇଛି ତାଙ୍କୁ 2 ମାତ୍ର 4 ଦେଇଥିଲି ନା ଭାଇନା। ତ ଏଠି ଆମର ରହିଲା ଅଣ୍ଡା ଚପ୍, ମୋର ଆସିଛି ଚିଙ୍ଗୁଡ଼ି ଚପ୍ଟା, ଏଇଟା ଅଣ୍ଡା ଚପ୍, ଏଇଟା ଚିଙ୍ଗୁଡ଼ି ଚପ୍ ଅଛି, ଚିକେନ୍ ଚପ୍ ବି ଅଛି ଆମର ହେଲା। ଏଇଟା ଆମର ଚିକେନ୍ ଚିକେନ୍ କେଳର ପିସ୍ଟା ଅଛି ଚପ୍ରେ, ଜାଣିପାରୁଥିବେ ଆପଣ ହେଲା। ଚିକେନ୍ ଚପ୍ଟା ଅଛି 5 ଟଙ୍କା ଲେଖା। ସବୁଠୁ ବଡ଼ ଜିନିଷ କ'ଣ କହିଲେ, ପୁରା ମାହୋଲଟା ଆମର ଦେଶୀ ମାହୋଲଟା ସାଇ ଭିତରେ ଆମର। ଆଉ ଭାଇଙ୍କ ନାଁ ହେଉଛି କ'ଣ କହିଲେ କିଶୋର ଭାଇନା, କିଶୋର ଭାଇନା ଆଣିଥିବେ, କିଶୋର ଭାଇନା କେତେ ଫେମସ୍ ଭୁବନେଶ୍ୱରରେ। ତ ଇଏ ଆମର କିଶୋର ଭାଇନା, ବଢ଼ିଆ ଜିନିଷ ବନାଉଛନ୍ତି, ଲୋକଙ୍କ ପାଖରେ ଖାଲି ପହଞ୍ଚିପାରୁନି, ଯଦି ଆମେ ଆସିକି ପହଞ୍ଚିଲୁ କାରଣ ଆମ କାମ ସେଇଆ, ଭଲ ଭଲ ଜିନିଷ ସବୁ ଆପଣଙ୍କ ପାଖରେ ପହଞ୍ଚେଇବା। ଆଉ ମୁଁ ଅପେକ୍ଷା କରିପାରୁନି, ମୁଁ ପାଟିରୁ ପୁରା ପାଣି ଆସିଲାଣି, ମୁଁ ଟ୍ରାଏ କରିଦେଉଛି। କିଶୋର ଭାଇନାଙ୍କର ଅଣ୍ଡା ଚପ୍, ଚିକେନ୍ ଚପ୍, ତା'ର ମଜା ଅଲଗା। ସବୁଠୁ ବଢ଼ିଆ ହେଲା ଯେ ଚଟଣା ସେ ନିଜେ ଘରେ ବନାଉଛନ୍ତି, ପୁରା ଇଏ ଆଉ କାକୁଡ଼ି ଟିକିଏ ତା ସାଙ୍ଗରେ ଚପ୍। ପାଞ୍ଚ ଟଙ୍କା ହିସାବରେ ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ହି ବଢ଼ିଆ। 5 ଟଙ୍କା ହିସାବରେ ଅଣ୍ଡା ଚପ୍ ମାନେ ଗୋଟେ ଫାଳ, ଅଣ୍ଡା ଚପ୍ଟା ରହୁଛି 10 ଟଙ୍କା ଆମର, ଅଣ୍ଡା ଚପ୍ ଟ୍ରାଏ କଲା ଟିକେ। କଥା ହେଲା କ୍ରଞ୍ଚି କ୍ରଞ୍ଚି ଲାଗୁଛି, ଆଉ ଯେଉଁ ମସଲାଟା ଦେଇଥିବା ଭିତରେ ଷ୍ଟପିଂଟା, ତା ସହିତ ମସଲାଟା ମସ୍ତ ଲାଗୁଛି, ପୁରା ବବାଲ। ସନ୍ଧ୍ୟା ଟାଇମ୍ରେ ଜମିଯିବ ପୁରା ଏଇ ଜିନିଷ, ତା ସାଙ୍ଗେ ଟିକେ କାକୁଡ଼ି, ତା ସାଙ୍ଗେ ଟିକେ ଚଟନି, ତାଙ୍କର ସ୍ପେଶାଲ ଚଟନି, ଚଟନିଟା ହିଁ ଆର କ'ଣ କହିଲେ ଚାରଚାନ ଲଗାଇ ଦେଉଛି, ସେ ନିଜେ ବନାଉଛନ୍ତି, ତେନ୍ଦୁଳି ବନାଉଛନ୍ତି, ତେନ୍ଦୁଳି ଫେନ୍ଦୁଳି ଦେଇକି ପୁରା ବଢ଼ିଆ ସେ ବନାଉଛନ୍ତି ରେଡ଼ି। ତ ଆପଣମାନେ ଆସିକି ଟ୍ରାଏ କରିପାରିବେ, ମସ୍ତ ଲାଗୁଛି। ସୁପ୍ଟା ଆପରେ ଟ୍ରାଏ କରିବା, 10 ଟଙ୍କିଆ ସୁପ୍, 10 ଟଙ୍କାର ସୁପ୍ ଚିକେନ୍ ସୁପ୍ ଆପରେ ଟ୍ରାଏ କରିବା। ତ କିଶୋର ଭାଇନାଙ୍କର 10 ଟଙ୍କିଆ ଚିକେନ୍ ସୁପ୍ ଆସିଲା ପାଖକୁ, ପୁରା ଗୋଟେ ଗ୍ଲାସ୍ ସୁପ୍ ପୁରା ଦେଉଛନ୍ତି, ଗରମ ଗରମ ସୁପ୍, ଚିକେନ୍ ସୁପ୍, ଯେଉଁ ସୁପ୍ ଦୀର୍ଘ 10 ବର୍ଷ ତଳେ ମିଳୁଥିଲା 10 ଟଙ୍କାରେ, ଆଜି ବି 2024 ମିଳୁଛି 10 ଟଙ୍କାରେ। ଟ୍ରାଏ କରିବା କିଶୋର ଭାଇନାଙ୍କର 10 ଟଙ୍କିଆ ଚିକେନ୍ ସୁପ୍, ୱାଃ ଭାଇନା ରେଡ଼ି, ପୁରା ରେଡ଼ି, ପୁରା ମୁଁ ବି ଖାଇକି ଟ୍ରାଏ କରିବି। 10 ଟଙ୍କିଆ ଚିକେନ୍ ସୁପ୍ ଏତେ ବଢ଼ିଆ ଟେଷ୍ଟ ହେଲୁ ଭାବିନଥିଲି ମୁଁ, ଏତେ ବଢ଼ିଆ ଟେଷ୍ଟ ଅଛି, ଯାହାକୁ ସିଏ ମାନେ କିଶୋର ଭାଇନାଙ୍କୁ ନାଙ୍କ ପୁରା କ'ଣ କହିଲେ ପ୍ୟାଡ଼ ସେ ବନାଉଛି ସବୁ ଜିନିଷ, ନହେଲେ ଏତେ ଟେଷ୍ଟ କୁଆଡ଼େ ଆସିବନି। 10 ଟଙ୍କା ପରେ ରେଡ଼ି, ପଇସା ବସୁଲ ଭାଇନା, ତମେ ବି ଟିକେ ଟ୍ରାଏ କର, ଟେଷ୍ଟ କରିବା କେମିତି ଲାଗୁଛି ଭାଇ। 10 ଟଙ୍କାରେ ବହୁତ ବଢ଼ିଆ ହେଇଛି ସିରିୟସଲି। ଥଣ୍ଡା ଛଡ଼େଇ ଦେବ, 10 ଟଙ୍କାରେ ଭାଇ ଆଉ କ'ଣ ମିଳିବ, ଥଣ୍ଡା ହେଇଥିଲେ ତମକୁ ଥଣ୍ଡା ଛଡ଼େଇ ଦେବ, ହଁ 10 ଟଙ୍କାରେ ତ ବହୁତ ବଢ଼ିଆ, ବହୁତ ବଢ଼ିଆ। ତା'ର ସବୁ ଇଏ ଲଙ୍କା ଫଙ୍କା ପଡ଼ିଛି, ଲଙ୍କା ଫଙ୍କା ଛୋଟ ଛୋଟ ଭେଜିଟେବୁଲ ପଡ଼ିଛି, ଚିକେନ୍ ଛୋଟ ଛୋଟ ପିସ୍ ପଡ଼ିଛି, ସବୁ ଜିନିଷ ପଡ଼ିକି ହେଇଛି। ଯେମିତି ଆପଣ ଚିକେନ୍ ସୁପ୍ ଖାଆନ୍ତି ସେଇ କ୍ୱାଲିଟି, କ୍ୱାଲିଟିରେ କମ୍ପ୍ରମାଇଜ୍ କରୁନାହାନ୍ତି, କିନ୍ତୁ ମାତ୍ର ପଇସାରେ କମ୍ପ୍ରମାଇଜ୍ କରିକି 10 ଟଙ୍କା ଦେଇଛନ୍ତି ରେଡ଼ି। ରେଡ଼ି ଲୋକେସନ୍ଟା ଆକ୍ଚୁଆଲି ଲୋକେସନ୍ଟା ହେଉଛି ଜୋବ୍ରା ନୂଆସାହି, ନୂଆସାହି ଜୋବ୍ରା ଫିଲ୍ଡ ଯେଉଁ ଅଛି, ଜୋବ୍ରା ଫିଲ୍ଡ ସାଇଡ଼୍ରେ ହିଁ ଅଛି। ଆମେ ଲୋକେସନ୍ଟା ଏଥିପାଇଁ ଆମେ ବାରମ୍ବାର କହୁଛୁ କାରଣ ଏଇଟା ଟିକେ ସାଇ ଭିତରକୁ ଅଛି, ଲୋକ ଜାଣିପାରିବେନି। ଆପଣ ଯଦି କଲେଜ ଛକ ଆଡ଼ୁ ଆସୁଛନ୍ତି ତ କଲେଜ ଛକ ପରେ ରହିମନ ଛକ ପଡ଼ିବ, ରହିମନ ଛକରୁ ଆପଣ ଜୋବ୍ରା ସେଇଠି କାହାକୁ ବି ପଚାରିଦେବେ, କାହାକୁ ବି ପଚାରିଦେବେ ଜୋବ୍ରା ନୂଆସାହି କେଉଁଠି, ସେଇଠି ଆଗରେ ଗୋଟେ ପାଣି ଟାଙ୍କି ବଡ଼ ଅଛି ଆଉ ଏପଟେ ଅଛି ଜୋବ୍ରା ଫିଲ୍ଡ, ଜୋବ୍ରା ଫିଲ୍ଡ ପାଖରେ ଆସି ପହଞ୍ଚିବେ, ସାଇଡ଼୍ରେ ଅଛି ରେଲୱେ ଟ୍ରାକ୍, ତା ସାଇଡ଼୍ରେ ଅଛି କିଶୋର ଭାଇନାଙ୍କର ଚିକେନ୍ ଚପ୍, ମଟନ୍ ଚପ୍ ସେଣ୍ଟର। ଏଇଟା ହେଲା ଆମ ଫିଲ୍ଡଟା, ଜୋବ୍ରା ଫିଲ୍ଡ, ଏଇଠି ରହିଲା ଆମର ଭାଇଙ୍କ ଦୋକାନ, ଏଇପଟେ ଆପଣ ରହମାନ ଛକରୁ ଆସିବେ,
ଆସିଲେ ଆପଣଙ୍କୁ ପଡ଼ିବ ଏଇ ଜାଗାଟା।